ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଆମେ ଅଛୁ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ସାଗରମୁଣ୍ଡାରେ। ମୋର ସହିତ ଅଛନ୍ତି ବିଶିଷ୍ଟ ସମାଜସେବୀ, କବି, ସାହିତ୍ୟିକ, ଲେଖକ, କଳାକାର ଦେବଦାସ ମହାଙ୍କୁଡ଼। ସାଗର ଭିତରେ ବିଦେଶୀ ପକ୍ଷୀ ଆସିକି ପର୍ଯ୍ୟଟକ ଅଛନ୍ତି। ଆଜ୍ଞା। କ'ଣ ଅନୁଭବ କରୁଛନ୍ତି ଆପଣ? ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି ଆଉ ବହୁତ ସାଗରଟା ବହୁତ ପୁରାତନ ସାଗରଟା, ଆଉ ତାର ଉନ୍ନତିକରଣ ଏଯାଏଁ ଯେତିକି ହେବା କଥା ସେତିକି ହେଇଯାଇପାରିନି। ଆଉ ଉନ୍ନତିକରଣ ତାର ଯଦି ହେଇପାରିଥାନ୍ତା, ଚାରିଦିଗକୁ ଆଲୋକୀକରଣ କରାଯାଇପାରିଥାନ୍ତା, ଆଉ ସେଠି ଗୋଟେ ବୋଟିଂ କ୍ଲବ୍ ଯଦି କରିଥାନ୍ତେ, ନିଶ୍ଚିତ ଭାବରେ ପର୍ଯ୍ୟଟକ ଆକୃଷ୍ଟ ହୋଇକି ସେଠିକି ଆସିଥାନ୍ତେ, ଦୁଇ ପଇସା ଇନକମ୍ ବି ହେଇଥାନ୍ତା, ସେଠି ରୋଜଗାର ବି କେତେ ଜଣଙ୍କୁ ମିଳିଥାନ୍ତା। ଦେଖନ୍ତୁ, ଚତୁର୍ଦିଗରେ ଏହାର ଐତିହାସିକ କାର୍ଯ୍ୟକ୍ରମ ଗୋଟେ ହେଇଛି ଆଦର୍ଶ ବିଦ୍ୟାଳୟ। ହଁ। ଅନ୍ୟପଟେ ଅଛି ଶିବ ମନ୍ଦିର। ଶିବ ମନ୍ଦିର। ତା ପାଖକୁ ଅଛି ଗୋଟେ ସ୍କୁଲ। ଇଏ ତାର ଅନ୍ୟପଟେ ଅଛି, ପଶ୍ଚିମ ପଟେ, ପୂର୍ବ ଉତ୍ତର ପଟେ ଅଛି ହାତୀ ପଖନା, ଯୋଉଟାକି ନବରଙ୍ଗପୁର ଜିଲ୍ଲାର ରଜାଙ୍କର ହାତୀ ସେଠି ପଥର ହେଇକିରି ପଡ଼ିଛନ୍ତି। ତ ଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, କ'ଣ ଅନୁଭବ ହେଉଛି? ନିଶ୍ଚିତ ଭାବରେ ଇଏ ତ ବହୁତ ମନୋରମ ଦୃଶ୍ୟ। ଆଉ ଏଇ ଯେଉଁ ଦୃଶ୍ୟଟା ସାଧାରଣତଃ ସବୁ ଜାଗାରେ ଏଇଟା ଦେଖିବାକୁ ମିଳେନି। ଆଉ ସେ ଜାଗାର ଉନ୍ନତିକରଣ ହେଲେ ଆଦର୍ଶ ବିଦ୍ୟାଳୟରେ ବି ଉନ୍ନତି ହେଇଥାନ୍ତା, ଶିବ ମନ୍ଦିରରେ ବି ଉନ୍ନତି ହେଇଥାନ୍ତା, ଏବଂ ଯେଉଁ ପର୍ଯ୍ୟଟନ ସ୍ଥଳୀ ଯେଉଁଟା ରଜାଙ୍କର ହାତୀ କଥା, ସେଇଟାକୁ ବି ଦେଖିବାକୁ ଲୋକ ଆସିଥାନ୍ତେ। ତ ନିଶ୍ଚିତ ଭାବରେ ଦେବଦାସ ବାବୁ, ଆପଣ ଯେଉଁ ଦେଖୁଛନ୍ତି ଯେଉଁ ପର୍ଯ୍ୟଟକ ମାନେ ଏଠି ଭିଡ଼ ଜମିଥାନ୍ତା ନିଶ୍ଚୟ, କିନ୍ତୁ ଆପଣ ଅନୁଭବ କରୁଛନ୍ତି କି ଯେଉଁ ସୁନେଲି କଲର୍ର ଯେଉଁ ପକ୍ଷୀମାନେ ଏଠି ଭାସୁଛନ୍ତି, ପହଁରୁଛନ୍ତି, ଆପଣଙ୍କୁ କ'ଣ ଅନୁଭବ ହେଉଛି? ଗୋଟେ ଜିନିଷ ଦେଖନ୍ତୁ, ବେଳେବେଳେ ଋତୁ ପରିବର୍ତ୍ତନ ଯେତେବେଳେ ହୁଏ, ସେତେବେଳେ ସେମାନଙ୍କୁ ସୁବିଧା ଧରିକି ଅନେକ ପକ୍ଷୀ ବିଦେଶରୁ ବି ଆସନ୍ତି। ଆଉ ବିଦେଶରୁ ଯେଉଁ ପକ୍ଷୀମାନେ ଆସନ୍ତି, ସେଇଟାକୁ ଆମେ ସାଧାରଣତଃ ତା ବିଷୟରେ କିଛି ଜାଣିନଥାଉ। ସେଇଟା ପାଇଁ ବୋଲିକି ପକ୍ଷୀପ୍ରେମୀ ଯେଉଁମାନେ ଅଛନ୍ତି, ଯେଉଁମାନେ ପକ୍ଷୀମାନଙ୍କ ଉପରେ କାର୍ଯ୍ୟ କରୁଛନ୍ତି, ସେମାନେ ଅନ୍ତତଃ ଥରେ ଏଇଠିକୁ ଯଦି ବୁଲି ଆସନ୍ତେ ତ ସେମାନେ ଜାଣିପାରିଥାନ୍ତେ ଯେ ପ୍ରକୃତରେ ସେ ପକ୍ଷୀ କେଉଁ ଦେଶରୁ ଆସିଛନ୍ତି ଆଉ ସେମାନଙ୍କର କେଉଁ ପ୍ରକାର ଲକ୍ଷଣ, ସେମାନେ କେମିତି, ତାଙ୍କର ଜୀବନଯାପନ କେମିତି, ତାଙ୍କର ଜୀବନଯାପନ ପ୍ରଣାଳୀ କେମିତି, ସେମାନଙ୍କର ଖାଦ୍ୟପେୟ କେମିତି, ସେସବୁ ତଥ୍ୟ ସେମାନେ ନିଶ୍ଚିତ ଭାବରେ ଲୋକଲୋଚନକୁ ଆଣିବାରେ ସଫଳ ହେଇପାରିଥାନ୍ତେ। ଆଉ ସେମାନଙ୍କୁ ବି ଗୋଟେ ସୁଯୋଗ ବି ମିଳିଥାନ୍ତା ଯେ ଗୋଟେ ନୂଆ ପକ୍ଷୀ ବିଷୟରେ ଜାଣିବା ପାଇଁ। ଆମର ନବରଙ୍ଗପୁର ଜିଲ୍ଲାର ପ୍ରଶାସନକୁ କ'ଣ କହିବେ ଆପଣ? ଯେଉଁ ପର୍ଯ୍ୟଟକ ପ୍ରଶାସନ ଅଛନ୍ତି, ତାପରେ ଆମର ପଶୁପକ୍ଷୀ ସୁରକ୍ଷା, ଜୀବନ ସୁରକ୍ଷା, ଜୀବ ସୁରକ୍ଷା ଅଛନ୍ତି, ତ ସେମାନଙ୍କୁ ଏହା ଦେଖିବା କଥା ନା ନାହିଁ? ଯେଉଁମାନେ ସୁରକ୍ଷା କରିବା ଲୋକ ଅଛନ୍ତି, ସୁରକ୍ଷାକର୍ମୀ। ନିଶ୍ଚୟ ତାର ତଦାରଖ କରିବା କଥା, ନିଶ୍ଚୟ ଦେଖିବା କଥା ତାକୁ। ବର୍ତ୍ତମାନ କ'ଣ ଆପଣଙ୍କ ଚିନ୍ତା ଆସୁଛି? ଯେଉଁ ସ୍ୱର୍ଗ ଭଳିଆ ଲାଗୁଛି ଆପଣଙ୍କୁ ଦେଖିଲେ, ଏଇ ଯେଉଁ ପକ୍ଷୀମାନେ ଏଠିକି ଆସୁଛନ୍ତି, ଆକୁ କି ପ୍ରକାର ଭାବରେ ସ୍ୱର୍ଗୀୟ ଅନୁଭୂତି ଆଣିବ, ସ୍ୱର୍ଗୀୟ ରୂପ ଦିଆଯିବ? ତ ତାକୁ ଗୋଟେ ଜିନିଷ, ପ୍ରଶାସନ ତ ସବୁବେଳେ ପର୍ଯ୍ୟଟନସ୍ଥଳୀମାନଙ୍କୁ ରକ୍ଷଣାବେକ୍ଷଣରେ ସବୁବେଳେ ଚେଷ୍ଟିତ ରହୁଛନ୍ତି। ଆଉ ସେଇ ହିସାବରେ ଏଇଟାକୁ ବି ଗୋଟେ ପର୍ଯ୍ୟଟନସ୍ଥଳୀ ତିଆରି କରିବା ପାଇଁ ବୋଲିକି ଚାରିଦିଗରେ ଆଲୋକୀକରଣ କରାଯିବ, ଆଉ ସେଠି ବୋଟିଂ କ୍ଲବ୍ଟେ କରାଯିବ।